କଥାର ଅଛି, ଜୀବନ ଗୋଟିଏ ଘଡ଼ିସନ୍ଧି ଭିତରେ ଆବଦ୍ଧ। କେତେବେଳେ ତ ସୁଖ ଦୁଃଖ ଆସେ, କେତେବେଳେ ତ ଦୁଃଖରେ ଏ ଜୀବନ ଅତିବାହିତ ହୁଏ। ଆଜି ଆମେ କାହିଁକି ଆଲୋଚନା କରୁଛନ୍ତି ଏ ଜୀବନକୁ ନେଇ, କାହିଁକି ଜାଣିଛ? ଆଜି ଏଇ ବିଶ୍ୱ ନୋ ଟବାକୋ ଡେର ବିଷୟରେ, ଏଇ ତମାଖୁରେ କା ଖାଇ ଖାଇ କାହାର ଜୀବନ ଚାଲିଯାଉଛି, ତ କାହାର ପରିବାର ଶୂନ୍ୟ ହେଇଯାଉଛି। ଆମେ ସେଇମାନଙ୍କ କଥା କହୁଛନ୍ତି, ନିରୀହ ସରଳ ଛୋଟ ପିଲାଙ୍କ କଥା, ଯାହାଙ୍କ ହାତରେ ଆମେ ଲଦି ଦେଉଛନ୍ତି ଗୁଟୁକା ଆଉ ତମାଖୁର ଭାଷା। ପ୍ରିୟ ବନ୍ଧୁ, ଆପଣମାନଙ୍କୁ ଆମେ ଏତିକି କହିବୁ, କେହି ଜଣେ କହିଛନ୍ତି ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣାପଡ଼େ ନାହିଁ ଟାଣ ପଇସା। ନିଚ୍ଛକ ପ୍ରତିଛବିକର କଥା କହେ, ଆମେ ତଥାପି ଆମର ଛୋଟ ଛୋଟ ପିଲାମାନଙ୍କୁ ଦୋକାନକୁ ଦିଅନ୍ତି, ମାରେ ପୁଅରେ ଗୁଟୁକାଟେ ନେଇଯା। ଏଇଟା ଠିକ୍ ନୁହେଁ, ଏଇଟା ଠିକ୍ ନୁହେଁ, ଭୁଲ ତ ଆମେ କରୁଛୁ, ନିଜକୁ ଠକୁଛନ୍ତି ହିଁ ଆମେ, କିନ୍ତୁ ସମାଜ ଆମକୁ ତା ପ୍ରଶୟ ଦେଉଛି। ଆଜି ବିଶ୍ୱ ନୋ ଟବାକୋ ଡେରେ ଆମକୁ ସଂକଳ୍ପ କରିବାକୁ ହେବ, ଏଇ ଚଲାପଥରେ କୁଶମିତ କରିବାକୁ ହେଲେ ଆମେ ସର୍ବପ୍ରଥମେ ଆମକୁ ତମାଖୁ ବର୍ଜନ କରିବା ଭିତର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଆଗକୁ ବଢ଼ିବାକୁ ହେଲେ ଛୋଟ ପିଲାଙ୍କୁ ତମାଖୁ ଦେବା ନାହିଁ, ଆଉ ଗୋଟେ ସ୍ୱରରେ କହିବା ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣାପଡ଼େ ନାହିଁ ଟାଣେ ବୈଶା। ଅନୁସରଣ ଏକ୍ସପ୍ରେସ୍, ମୋ ଗାଁର ସ୍ୱର।